ସାଙ୍ଗମାନେ, ବାପ ପୁଅ ବ୍ଲଗ୍ର ଆଜି ଆମର ଫାଷ୍ଟ ଭିଡ଼ିଓ। ଫାଷ୍ଟ ଭିଡ଼ିଓରେ ଆମେ ଦୁଇ ଜଣ ଲେଟ୍, ଆଜି ଲେଟ୍ରେ ଉଠିବା ଷ୍ଟାର୍ଟ ହେଲା। ବାପା ଆମର ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। ମୁଁ ଏରୋଡ୍ରମ୍ ଟୁୱାର୍ଡ଼ସ୍ ଚାଲି ଚାଲି ଯାଉଛି। ରାସ୍ତା ପୁରା ସୁନସାନ ସୁନସାନ। ବାପା ଆସିକରି ପହଞ୍ଚି ଗଲେଣି। ଦେଖନ୍ତୁ, ଗଛ ଆଡ଼କୁ ଚାହୁଁଛନ୍ତି। ଦେଖନ୍ତୁ ବାପା କ'ଣ କହୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ପ୍ରାତଃ ଭ୍ରମଣରେ ବାହାରିଛୁ। ଆଜି ନୁହେଁ, ବହୁତ ବର୍ଷ ପୂର୍ବରୁ ଏମିତି ପ୍ରାତଃ ଭ୍ରମଣ ଆମେ ବାହାରୁଅଛୁ। ପ୍ରାତଃ ଭ୍ରମଣ କାହିଁ କରାଯାଇଛି? ବହୁତ ଦିନ ପୂର୍ବରୁ ଆମେ ଗ୍ରାମମାନଙ୍କରେ ଥିଲାବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉ, ଯଥା ଫଳ କରିଥାଉ, ବାଡ଼ିଘର ଶାଗ ସବଜି ଲଗେଇଥାଉ, ଏମିତି ବି ଦାଣ୍ଡ ସଫା କରିଥାଉ, ଏମିତି ଶାରୀରିକ ପରିଶ୍ରମ ଆମେମାନେ କରିଥାଉ। କିନ୍ତୁ ଆଜିର ସହରାଞ୍ଚଳରେ ଅଧିବାସ କରିବା ହେତୁ ସେସବୁ ଲୋପ ପାଇଗଲାଣି। ତଥାପି ଆମେ ପୂର୍ବ ଜିନିଷକୁ ନଜରରେ ରଖି ଧୀରେ ଧୀରେ ପ୍ରାତଃ ସ୍ମରଣ ଆମର କରନ୍ତୁ। ସାଇକେଲ ଷ୍ଟେସନ ଆପଣମାନେ ପହଞ୍ଚିଗଲା। ପ୍ରାତଃ ସ୍ମରଣ ବାପା, କରନ୍ତୁ। ଆପଣ ସାଇକେଲଟା ରଖିଦିଅନ୍ତୁ। ପ୍ରତିଦିନ ପ୍ରାତଃ ସ୍ମରଣ ଆପଣମାନେ କରନ୍ତୁ। ହଁ, ସାଇକେଲ ଷ୍ଟପେଜ ଆସିଲା ଭାରି। ତ ଶରୀର ସାଇଡ଼ରେ ଆସି ପହଞ୍ଚିଲାଣୁ। ବାପା ଆଗରେ ଚାଲୁଛନ୍ତି, ମୁଁ ପଛରେ ଚାଲିଛି। ବହୁତ ଜିନିଷ ଏ ରାସ୍ତା ଆମକୁ ବହୁତ ଜିନିଷ ଦେଇଛି। ରାସ୍ତା କଡ଼ରେ ଥିବା ପାଣି କଖାରୁ, ଗାଡ଼ି କଲରା। ରାସ୍ତା ପୁରା ସୁନସାନ। ଆଗ ଅପେକ୍ଷା ଏବେ ବହୁତ କଚଡ଼ା କରିସାରିଲାଣି ରାସ୍ତା, ନାଇଁ ବାପା? ବେଲ। ଦି ସାଇଡ଼ରେ ବେଲ। ଆଉ ଆମର ନିମକଢ଼। ଏ ରାସ୍ତା ଆମକୁ ବହୁତ କିଛି ଦେଇଛି। ଆଶ୍ଚର୍ଯ୍ୟ ହେବେ ଆପଣମାନେ ଦେଖିଲି, ଏଠି ପେସ୍ତା ବାଦାମ ଗଛ ବି ଅଛି। ଏଟା ପେସ୍ତା ବାଦାମ ଗଛ। ପେସ୍ତା ବାଦାମ ଆମେ ଏବେ ପ୍ରାୟ 1200 ଟଙ୍କା 1 କିଲୋକୁ ଦେଇକି ଆମେ କିଣୁଛୁ। କିନ୍ତୁ ଏ ଗଛରେ ଯଦି କମ୍ ସେ କମ୍ 2 କେଜି ବି ହେଲା, ଆମେ 2400 ଟଙ୍କା ଆମେ ବଞ୍ଚେଇକି ଏଠୁ ନେଇପାରିବା। କିନ୍ତୁ ହେଲେ ତ ନିମ୍ବ କଢ଼ ଆମେ ବଜାରରୁ କିଣୁଥିଲୁ ପଇସା ଦେଇକି। କିନ୍ତୁ ଏ ଯେଉଁ ଗଛ ସବୁ ହେଇଛି। ଏ ମଧୁ ତରଡ଼ି ବି ଆଜି ପାଇଲେ। ମଧୁ ତରଡ଼ିରେ ନା, କ'ଣ? ମଧୁ ତରଡ଼ି ନୁହଁ, ଏଟା ପିତା ତରଡ଼ି। ଜଣା ପଡ଼ୁଛି ଏଟା ପିତା ତରଡ଼ି, କାରଣ ମୁଁ ଶୁଙ୍ଘିଲାକୁ ପିତା ପିତା ଲାଗୁଛି। ତ ମଧୁ ତରଡ଼ି ଏଟା ନୁହେଁ। ମଧୁ ତରଡ଼ି ଖିଆଯାଏ, କିନ୍ତୁ ପିତା ତରଡ଼ି ଖିଆଯାଏ ନାହିଁ। ସାଧା ଆଉ ଉପର ଅଂଶ ବାହାର କରିଦେଇକି ଭିତର ଅଂଶ ଗୋଟେ ଜାଲି ଥାଏ। ସେ ଜାଲିକୁ ଆମ ଦେହରେ ସବୁ ଘଷିକି ଆମେ ମଇଳା ଛଡ଼ଉ। ସେଟା ହିଁ ପିତା ତରଡ଼ିରେ ବ୍ୟବହୃତ ହୁଏ। ଭଦ୍ର ବ୍ୟକ୍ତିମାନେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ଆଉ ହଉ ବାପା, ଟାଇମ୍ ହେଲାଣି, ଆମେ ଏବେ ବାହାରିବା। ଆମେ ବାପା ତାର ସାଇକେଲ ଧରି ଚାଲିଲେଣି, ମୁଁ ଚାଲିଲି ମୋର କ୍ୱାର୍ଟର। ବାଏ।